ବର୍ତ୍ତମାନଟାକୁ ଅନବକ୍ସିଂ କରାହବ ତ ରେଟ୍ଟା ରାଗ ରାଗ ଲାଗେ ଆଉ ତ ମୋମୋ ଗୁଡ଼ା ଖୋଲ ମୁଁ ଦେଖିବା କେମିତି ହେଇଛି ଆଚ୍ଛା ଆଚ୍ଛା ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ଆଜି ଏବେ ସମୟ ପ୍ରାୟ ହେଇଗଲାଣି 7:30 ମିନିମମ୍ ତ ମୁଁ ଏବେ ଗାଧୋଇ ସାରିଲିଣି ତ ଠାକୁର ପୂଜା କରିବି ତ ସେଥିପାଇଁ ନଣ୍ଡୁ ଟ୍ୟୁସନ୍ରେ ବସିଲେ ଜେଜେମା ନାହାନ୍ତି ଫୁଲ ତୋଳିବା ପାଇଁ ତ ସେଥିପାଇଁ ଟିକେ ହେଇ ମୁଁ ନଣ୍ଡୁକୁ ଡାକିଛି ଫୁଲ ତୋଳିବା ପାଇଁ ଏ ଦେଖନ୍ତୁ କେତେ ସାରା ମନ୍ଦାର ଫୁଲ ସବୁ ଫୁଟିଛି ବହୁତ ସାରା ଆଉ ନାଳବନ୍ଧରେ ସେଦିନ ତ ଡୋଜର ଚାଲୁଥିଲା ଗଛ ସବୁ ଉପାଡ଼ି ଦେଇଛି ନା ଏଇ କିଛି ସେପଟେ ଗଛ ନାହିଁ ତ ସେଥିପାଇଁକା ତ ନାଳବନ୍ଧ ଦେଖାଉଛି ରୁହନ୍ତୁ ଆପଣମାନଙ୍କୁ ତ ଦେଖିପାରୁଥିବେ ଆମ ବାରିକି ପୁରା ନାଳବନ୍ଧ ଦେଖାହେଉଛି ତ ଏପଟେ ହେଇ ନାଳବନ୍ଧରେ କିଛି ହେଲେ ବି ଗଛ ନାହିଁ ତ ସେଥିପାଇଁକା ଆମ ବାରିରେ ଯେତିକି ଫୁଲ ଫୁଟିଛି ବହୁତ ସାରା ଫୁଲ ଫୁଟିଛି ଆମର ଏତିକି ମିନିମମ୍ 4-5 ଟଗର ଗଛ ତ ସେଇ ଟଗର ଗଛରେ ଯେତିକି ଫୁଲ ଫୁଟିଛି ଇଏ ଫୁଟିଛି ନଣ୍ଡୁ ହେଇ ତୋଳୁଛନ୍ତି ସବୁ ନଣ୍ଡୁ ତା ମାଆ ଚପଲ ପିନ୍ଧି ଯାଇଛି ଫୁଲ ତୋଳିବାକୁ ହେଇ ମାଆ ଚପଲ ହେଉଛି ଫେମସ୍ ପିଙ୍କ୍ ଚପଲକୁ ପିଙ୍କ୍ ଡ୍ରେସ୍ ପୁରା ଡେଣ୍ଡିଂ ଦେଖିପାରୁଥିବେ ଫ୍ରେଣ୍ଡ ସେ ନଣ୍ଡୁର ହାତ ବନ୍ଦ ବାସି ଫୁଲକୁ ବି ହେଇ ଉପାଡ଼ି ଦେଉଛି କିଛି ନେବି ଧର କ୍ୟାମେରା ଧର ମୁଁ ତୋଳି ଦେଉଛି ବଡ଼ ଟଗ ମନ୍ଦାର ବି ହେଇଛି କେମିତି ତ ଫ୍ରେଣ୍ଡସ୍ ମୁଁ ଏବେ ଟ୍ୟୁସନ୍ ହୁଡ଼କୁ ଆସିଛି କାହିଁକିନା ସାର୍ କହୁଛନ୍ତି ମୋତେ ଭୋକ ଲାଗିଲାଣି ତ ସେଇଥିପାଇଁକା ମୁଁ ଟ୍ୟୁସନ୍ ଘରକୁ ଆସିଛି ସାର୍ ତୁମକୁ ଭୋକ ଗଲାଣି କ'ଣ ଖାଇବେ କ'ଣ ଖାଇବା କହୁନ ମିଠା ଦୁଇଟା ଆସିଦେବି ଖାଇଦେବ ତରକାରୀ ଅଛି ରୁଟି ଅଛି ଏବେ ଖାଇବ ନା ଟ୍ୟୁସନ୍ ଇଏ ଟ୍ୟୁସନ୍ ସାରିଲେ ହଉ ତ ଫ୍ରେଣ୍ଡ ସେଇ ଆମ ଟ୍ୟୁସନ୍ ପିଲାମାନେ ଏବେ ପଢ଼ୁଛନ୍ତି 9th ଆସିଲାଣି ନା ଏକ୍ଜାମ୍ ଦେବା ଯାଇଛନ୍ତି ଫ୍ରେଣ୍ଡସ୍ ବର୍ତ୍ତମାନ ତ ସମୟ 10 ବାଜିଗଲାଣି ତ ମୁଁ ଗାଧୁଆ ପୋଦ ଉପରେ ରେଡ଼ି କରିସାରିଲି କିନ୍ତୁ ମୁଁ ବାହାରୁଛି ପୁଣି ଜାଗା ଉଠେଇ ଯିବା ପାଇଁ ତ ଏଇ ପାଖ ଜାଗା ବାସ୍ 4-5 କିଲୋମିଟର ଆଉ ଘରେ ଆମର କିନ୍ତୁ ବର୍ତ୍ତମାନ ସାନ ଭାଇ ତ ଶାଗ କରିଛନ୍ତି ଆଉ ଲୋପାମୁଦ୍ରା ତାଙ୍କ ରେଡ଼ି ହେଇ ବାସନ ମାରୁଛନ୍ତି ବାସନ କ'ଣ ହାଣ୍ଡି ମାରୁଛନ୍ତି ହାଣ୍ଡି ମାରୁଛନ୍ତି ପିଲାମାନେ ବି ଆମର ଆସୁଛନ୍ତି ପାଠ ପଢ଼ିବା ପାଇଁ ହେଇ ସେମାନେ ପଢ଼ୁଛନ୍ତି 3 ମୂର୍ତ୍ତି ବାଇଆ ରାନୁ ଆଉ ପ୍ରତିମା ଆଉ ପରୀକ୍ଷା ଚାଲିଛି ତ ସେଥିପାଇଁ ପରୀକ୍ଷା ଚାଲିନି ଆଗକୁ କରୁଛି ତ ସେଥିପାଇଁ ସେମାନେ ପଢ଼ାପଢ଼ି ହେଇ କରୁଛନ୍ତି କ'ଣ ରୋଷେଇ ହେବ ଆଜି ତ ରୋଷେଇ ଆମର ଆଜି ହେବ ଭାତ ଡାଲି ଛୁଇଁ ଭଜା ଆମର ପଖାଳ ପଖାଳ ଆଉ ଛୁଇଁ ଭଜା ଖରାଦିନ ଆଉ କିଛି ଭଲ ଲାଗିବନି ତୁମର ପଖାଳ ଛୁଇଁ ଭଜା ନାଇଁ ତତଲା ଜମା ବି ଖାଇହେବନି ପଖାଳ ଯାହା ହେଲେ ଟିକେ ଖାଇହେଉଛି କିନ୍ତୁ ତତଲା ଖାଇହେବନି ତ ଫ୍ରେଣ୍ଡସ୍ ବର୍ତ୍ତମାନ ବାଜିଗଲାଣି 1:00 ତ ମୁଁ ଆମ ବାରିକି ଟିକେ ପଳାଇ ଆସିଛି ବୁଲିବା ପାଇଁ ଆଜି ପାଗ ତ ପୁରା ମାନେ କୋହଲିଆ ପାଗ ଦେଇଛି ଖରା ଜମା ବି ହେଇନି ତ ଆମ ବାରିରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଏଠି ତ ବୁଲିବା ପାଇଁ ଟିକେ ପଳାଇ ଆସିଲି ବୋର୍ ଲାଗୁଥିଲା ବୋଲି ଆଉ ପିଲାମାନେ ବି ଆମର ଆସି ପଢ଼ୁଛନ୍ତି କିନ୍ତୁ ମୁଁ କହିଲି ନାଇଁ ବାରିରେ ଟିକେ ଯାଇ ବୁଲି ଆସେ ବାରିରେ ବହୁତ ସାରା ଫୁଲ ହେଇଛି ଗଛ ବି ସବୁ ଲାଗିଛି ଶାଗ ଗଛ ହରିଆ ତ ମୁଁ ମଝିରେ ମଝିରେ ଆସେ ବୁଲିବା ପାଇଁ ଆଉ ମୁଁ ଟିକେ ଯାଇଥିଲି ଗୋଟେ ଜାଗାକୁ ତ ଜାଗାରୁ ଆସିଲା ପରେ ବୁଦାମୁଣ୍ଡେଇ ଟିକେ ଯାଇଥିଲି ଆସିଲା ପରେ ବସିକି ପଢ଼ୁଥିଲି ବାସ୍ ପିଲାମାନେ ପଢ଼ୁଛନ୍ତି ତାଙ୍କ ପାଖରେ ବସିକି ପଢ଼ୁଥିଲି ତ ଖିଆଖି ହେଇନି ଏପର୍ଯ୍ୟନ୍ତ ବସି ପଢ଼ୁଥିଲି 11:00 ବସିକି ଆସିକି ସେଠି ବସ୍ ପଢ଼ୁଥିଲି ଆଉ ଏଡ଼ିଟିଂ କିଛି ବାକି ଥିଲା ତ ତାକୁ ବି କରୁଥିଲି ଫ୍ରେଣ୍ଡସ୍ ଏଇ ବହିଟା ମୁଁ ବସିକି ପଢ଼ୁଥିଲି ଅନ୍ଧାର ତ ହେଇଛି ଆ ଭିତରେ ତ ମିରାକଲ୍ ମର୍ଣ୍ଣିଂ ଆଉ ଗୋଟେ ପଢ଼ୁଥିଲି ଅଟୋମିକ୍ ହ୍ୟାବିଟ୍ 2 ବହି ବସି ବାସ୍ ପଢ଼ୁଥିଲି ଆଉ ବାସ୍ 10 ଭଳିଆ ପଢ଼ିଛି ଆମ ପିଲାମାନେ ବି ବସି ପଢ଼ୁଛନ୍ତି ତ ଏଇ 3 ମୂର୍ତ୍ତି ଆସିଛନ୍ତି ବାୟା ତ ଏଇଠି ଅଛି ଆଉ ଏମାନେ ସ୍କୁଲ ଯାଉନାହାନ୍ତି ଆଉ ଏଇଠି ଆସି ପଢ଼ୁଛନ୍ତି ତ ନିରଳ ହେବ ବୋଲି ଏମାନେ ଆସି ଏଇଠି ପଢ଼ୁଛନ୍ତି ତ ପଢ଼ନ୍ତୁ କେତେ ସମୟ ପଢ଼ୁଛନ୍ତି ଏବେ 1:00 ହେଇଗଲାଣି ଟାଇମ୍ ହେଲା ଏମାନେ ଯିବେ 9 ପିଲା ଆସିବେ ଏମାନେ ପଳାଇଯିବେ ବାୟା ଖାଲି ଅନ୍ ନେଉଛି କଣେଇ କଣେଇ କ'ଣ ହଁ ଯେତେବେଳେ ଦେଖିବ ହେଲେ କଣେଇ କଣେଇ ଅନେଇବ ତ 9 ପିଲା ଆସିଲେ ଏମାନେ ଯିବେ ସପନ ହେରିକି ଆସିବେ ସପନି ଗୁଡ଼ୁ ଆସିଲେଣି ତ ବାୟା କହୁଛି ଆସିଲେଣି ତ ସେମାନେ ତାଙ୍କ ପରୀକ୍ଷା ସାରିକି ଆସିବେ ସକାଳ ଟାଇମ୍ରେ ତାଙ୍କର ପରୀକ୍ଷା ହେଉଛି ନା ତ ସେମାନେ ଏବେ ଆସିଲେ ତ ତାଙ୍କୁ କାହିଁ ଅଲଗା ଆଉ ପାରିବେ କାହିଁ ତ ଏଇଠି ପାରିଛନ୍ତି ସେମାନେ ବସିଯିବେ ଆଉ ମାନେ ବସା ତିଆରି କରିଛି ଅଲଗା ଚଢ଼େଇ ସେଇଠି ରହିଯିବେ ଆଉ କ'ଣ ନା କ'ଣ ଆଉ ବସା କାହିଁ ତିଆରି କରିବେ
ତ ଫ୍ରେଣ୍ଡସ୍ ମୁଁ ଏବେ ଆସିଛି ମୋ ବାର୍ ମାନଙ୍କ ପାଖକୁ, ତ ସେମାନେ କ'ଣ କରୁଛନ୍ତି ଦେଖିବା ପାଇଁ। ତ ଆଜି ବିଲକୁଲ ବି ମୁଁ ତାଙ୍କୁ ଦେଖିନି, ଟାଇମ୍ ଦେଇନି। ଆଉ ସଫ୍ଟ ଫୁଡ଼୍ ଆଜି ଗହମ ଦିଆହେଇଥିଲା, ମୁଁ ଦେଖିଛି ସେଗୁଡ଼ା ତାଙ୍କୁ ଏଠୁ ଆଗେ କାଢ଼ି ଦିଏ, ତାପରେ ଯାହା ହେବ। ସେମାନେ ତାଙ୍କର ଖାଇପିଇକି ଆରାମସେ ବସିଛନ୍ତି। ତ ଭାତ ଦିଆହେଇଥିଲା, କିନ୍ତୁ ଭାତ ପୁରା ଚାରିଆଡ଼େ ଛିଞ୍ଛତ୍ର କରିଦେଇଛନ୍ତି, ସେଗୁଡ଼ା ସବୁ କାଢ଼ିବାକୁ ପଡ଼ିବ ବର୍ତ୍ତମାନ ମୋତେ। ସେଠି ଚୁପଚାପ ବସିଛନ୍ତି ଖାଇକି। ଆଉ ମେଡ଼ିସିନ ଚାରି ଦିନ ଖାଇଲା ପରେ ଏମାନେ ପୁରା ସୁସ୍ଥ ହୋଇଯାଇଛନ୍ତି। ତ ଦେଖିପାରୁଥିବେ ପୁରା ଠିକ୍ଠାକ୍ ଅଛନ୍ତି, ଲାଗୁଛନ୍ତି। ଆଉ କିନ୍ତୁ ଅଳିଆ କରିସାରିଲେଣି ପ୍ରବଳ, ବର୍ଜିଛି ମାନେ ଏତେ ଅପରିଷ୍କାର କରିଛନ୍ତି, ଏମାନେ ବି କରିଛନ୍ତି। ଆଉ ଅଳ୍ପ ଗହମ ଅଛି, ଏମାନଙ୍କୁ ଚାରିଟା ବେଳେ ଦିଆହେବ, ବାସନ ହରିଆ ମଜା ହେଇକି ଦିଆହେବ। ଆଉ ଏମାନେ କ'ଣ କରୁଛନ୍ତି, ଏମାନେ ବି ସବୁ ଠିକ୍ଠାକ୍ ଅଛନ୍ତି ଆଉ। ତ ଏମାନଙ୍କୁ ବି ଭିଟାମିନ୍ ହରିଆ ଦିଆହେଉଛି, ଏମାନେ ବି ଠିକ୍ଠାକ୍ ହେଇଗଲାଣି ପୁରା, ଆଗ ଅପେକ୍ଷା ଟିକିଏ ବେଟର୍ ଦେଖାଉଛନ୍ତି। ଆଉ ସେଠି ଛୁଆ ଦୁଇ ଜଣ ମୁଣ୍ଡ କାଟିଛନ୍ତି, କେବେ ପଦାକୁ ହାରିବି କେଣ। ଆଉ ଏଠି ଏମାନେ କ'ଣ କରୁଛନ୍ତି, ସେ ଧଳା ଚଢ଼େଇର ମାନେ ଫିମେଲ୍ଟା ଅଣ୍ଡା ଦେଇଛି ସେ ମାଠିଆ ଭିତରେ, ସେଥିପାଇଁ ସେଥିରେ ଜଗି ବସିଛି ପୁରା ମାଠିଆ ପାଖରେ। ଏଗୁଡ଼ା ହେଉଛନ୍ତି ତା ଛୁଆ, ମାନେ ସେ ୟେଲୋର ଛୁଆ ଯେଉଁ ଅଣ୍ଡା ଦେଇଛି ଭିତରେ, ଏମାନେ ତାଙ୍କର ଖେଳୁଛନ୍ତି, ସମସ୍ତେ ଆକ୍ଟିଭ୍ ଅଛନ୍ତି। ଏଠି ବି ଗୋଟେ ଫ୍ୟାମିଲି ବସିଛନ୍ତି, ଏଠି ଫ୍ୟାମିଲି ନା, ଏଠି ସାଙ୍ଗମାନେ ବସିଛନ୍ତି, ଏମାନେ ସବୁ ଅଲଗା ଅଲଗା ଚଢ଼େଇ, କିନ୍ତୁ ସେମାନେ ବସିକି ତାଙ୍କର ଖେଳୁଛନ୍ତି, ଆକ୍ଟିଭ୍ ଅଛନ୍ତି, ସବୁ ଠିକ୍ଠାକ୍ ତାଙ୍କ ଶରୀର ଅଛି। ଏମାନେ ଯଦି ଖେଳିବେ ବୁଲିବେ ଠିକ୍ କରିବେ ଆଉ ହଲଚଲ ହେବେ, ତାହେଲେ ଏମାନଙ୍କର ଶରୀର ଠିକ୍ ଅଛି। ଯଦି ମାନ୍ଦେଇକି ବସିଲେ ତାହେଲେ ତାଙ୍କ ଶରୀର ଅସୁସ୍ଥ ଅଛି। ଏଠି ଗୋଟେ ପରିବାର ରହିଛନ୍ତି, ସେ କ'ଣ କରୁଛନ୍ତି ଟିକେ ଦେଖିବା। ତ କ'ଣ କରୁଛ ଫ୍ୟାମିଲି, ତ ଏମାନଙ୍କ ମଧ୍ୟରୁ 1, 2, 3, 4, 5 ଛୁଆ ତଳେ ମାନେ ବାହାରକୁ ଆସିଛି, ତଳେ ଗୋଟା ହେଇ ବସିଛି, ତଳେ ହେଇ ଗୋଟା ବସିଛି, ଆଉ ଉପରେ 4 ଜଣ ଅଛନ୍ତି, ଆଉ 2 ଜଣ ସେ ମାଠିଆ ଭିତରେ ଅଛନ୍ତି, ସେ ବାହାରିବେ ଆଉ। ଆଜି ବାଡ଼ିଟାକୁ ବି ମୁଁ ସାଇଜ୍ କରିବି, ବର୍ତ୍ତମାନ ବାଡ଼ିଟାକୁ ଆଗେ ଓଳେଇ ଆଳେଇ ପରିଷ୍କାର କରିଦିଏ। ତ ଦେଖିପାରୁଥିବି କେତେ ଅପରିଷ୍କାର କରିସାରିଲାଣି, ତାକୁ ଓଳେଇ ଆଳେଇ ପରିଷ୍କାର କରିସାରେ, ତାପରେ ତାଙ୍କ ବାଡ଼ି ଗୁଡ଼ା ଭିତରେ ଦେବି। ତାପରେ ଆଜି ସେ ଡମ୍ବଲ୍ସରେ ବି ମୁଁ ତିଆରି କରିବି, ସେ ଡମ୍ବଲ୍ସରେ ବାଡ଼ି ଥୁଆ ହେଇଛି, ଡମ୍ବଲ୍ସ ବି ଥୁଆ ହେଇଛି, ସେ ଡମ୍ବଲ୍ସ ବିଟା ତିଆରି ହେବ। କେମିତି ତିଆରି ହେବ ନା, ସିମେଣ୍ଟ ଆଣିକି ମାଠିଆ ଭିତରେ ପୁରେଇଦେବି, ସେ ବାଡ଼ିଟା ପୁରେଇଦେବି, ଏ ଯେଉଁ ବାଡ଼ିଟା ବାହାର କରିଦେବି, ସେ ଡମ୍ବଲ୍ ପାଇଁ ତ ବାଡ଼ି ଅଲରେଡ଼ି ଅଛି ଆଉ। ତ କରିଦେବା ମାଠିଆ ବି ଏଠି ଥୁଆ ହେଇଛି, ମାଠିଆରେ କରିଦେବା ଡମ୍ବଲ୍ସ। ମୁଁ ଆଗେ ଓଳେଇ ଆଳେଇ ଦିଏ, ଏଗୁଡ଼ାକ ଓଳେଇ ଦିଏ ଆଗେ ଭଲ ଭାବରେ, ପୁରା ଅପରିଷ୍କାର କରିଦେଇଛନ୍ତି, କେତେ ସାରା ଜିନିଷ ପକାଇଛନ୍ତି। ଦେଖନ୍ତୁ ଆମ ନଣ୍ଡୁ କେମିତି ବୋତଲରେ ପାଣି ପିଉଛି, ଠିକ୍ ପୁରା ଗୁମସୁମ ଚୁପ୍ ଚୁପ୍ ହୋଇ ପାଣି ପିଉଛି, ଯେମିତି ଖାଇନି ସେଇଭଳିଆ ପୁରା ବାଇପ୍ ମାରୁଛି, ବେଗ୍ଟା ଧରିଛି, ପାଣିଟା ମରା ହେଉଛି। ଦେଖିପାରୁଥିବେ ସେ କେମିତି କେଉଁ ରକମର ମାନେ ପାଣିଟା ସେ ମାରୁଛି। ଏ ଆମ ବୋତଲ କାଇଁ ନେଇଛ, ଚୋର କୋଟିକା ମାନେ ଗୋଟେ ଝୁଲଣି ପାଇଯାଇଛନ୍ତି ବୋଲି ପୁରା ଖୁସି ଆଉ, ମାନେ ଝୁଲଣିକି ଦେଖିକି ପୁରା ଖୁସି ଖେଳେ। ମୁଁ ନେଇଯାଉଛି, ଏମାନେ ବି ତାଙ୍କର ହିଁ ଖାଇବାରେ ବ୍ୟସ୍ତ ତଳେ, ଏମାନେ ବି ପୁରା ଖାଇବାରେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ଷା କେତେ ଜୋର ପକେଇଲାଣି ଏଇ, ତ ସମୟ ତ ସନ୍ଧ୍ୟା ହେଇଛି, ମାନେ ଦିନ ହେଇନି କି ରାତି ହେଇନି, ମାନେ ସନ୍ଧ୍ୟା ଯେଉଁ ସମୟ, କିନ୍ତୁ ଆମର ସନ୍ଧ୍ୟା ଦିଆହେଇଛି, କିନ୍ତୁ ବର୍ଷା ଜୋର ପକାଉଛି ଏଇ, ତ କେତେ ଜୋର ବର୍ଷା ପକାଉଛି, ସାଇକେଲ ହରିଆ ପୁରା ଓଦା ହେଇଗଲାଣି ଭାଇ, ଏଠି ଜରି ବି ପୁରା ଓଦା। ମୁଁ ଟିକିଏ ଟ୍ୟୁସନ୍ ଘରକୁ ଯାଉଛି, ଚଢ଼େଇମାନଙ୍କୁ ଥଣ୍ଡା ହେଇଯିବ, ତ ଚଢ଼େଇମାନଙ୍କୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍ ସେ ଦେଖିପାରୁଥିବେ ଚଢ଼େଇମାନଙ୍କୁ ନହେଲେ ହିମାଳ ହେଇଯିବେ, ସେମାନେ ପୁରା ଥଣ୍ଡା ହେଇଯିବେ ନା, ତ ସେମାନେ ବୋବେବେ ଆରମ୍ଭ କରିସାରିଲେଣି, ତାଙ୍କୁ ଘୋଡ଼େଇ ଘାଡ଼େଇ ଦେବା ଆଗେ, କାରଣ ସେମାନେ ଥଣ୍ଡା ସହିପାରିବେନି। ଲୋପାମୁଦ୍ରାଙ୍କୁ ଡାକିବେ, ଆଇଲ ସେମାନେ ହେଉ କୁକୁରେ କାଙ୍କୁ ହେଲେ, ତ ବର୍ଷା ହେଲାଣି କହୁଛନ୍ତି ଯେ ଖୁସି ଲାଗୁଛି, ଖୁସି ଲାଗୁଛି, କିନ୍ତୁ ଆଙ୍କୁ ଆଙ୍କର ଦୁଃଖ, ଆଙ୍କୁ ଥଣ୍ଡା ହେଇଯିବ, ଘୋଡ଼େଇବା ଘୋଡ଼େଇବାକୁ ଚେଷ୍ଟା କର। ଘୋଡ଼େଇବା ଜିନିଷ ଅଛି, ହେଉଛି ତାଙ୍କ ଅଖା, ହେଉଛି ତାଙ୍କ ପାଲ, ଆଉ ଏସବୁକୁ ପିଲା ବସୁନାହାନ୍ତି ନାଇଁ, ଏସବୁ ଓହୋ ସେଇ ମାନେ ବର୍ଷା ହେଉଛି ବୋଲି ସେମାନେ ଜାଣିପାରୁଛନ୍ତି, ସେଥିପାଇଁ କା କେଡ଼େ ଜୋରରେ ବୋବଉଛନ୍ତି ନାଇଁ କି, ବର୍ଷା ହେଲେ ତ ବର୍ଷା ହେଲେ ଏମାନେ ହିଁ ଜାଣିପାରୁଛନ୍ତି, ପୁରା ରାଉ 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 ହେଉଛନ୍ତି।
କ'ଣ ଅଣ୍ଡା ଦେବ କ'ଣ କିରେ ଏଇ ଖାଲି ଖାଅ ଖାଇ ଖାଇକି ଖାଲି ଅନ୍ନ ଜଂଶ କର ଅଣ୍ଡା ଦେବା ନା ଧର ଅଣ୍ଡା ଦେଲେ କାଳେ ଆମର ଅଧିକା ହେଇଯିବ ନାଇଁ କି ବଂଶ ବୃଦ୍ଧି ହେଇଯିବ କିନ୍ତୁ ଅନ୍ନଉଛି ଏଇପଟେ ଦେବାଟା ଟିକେ କଷ୍ଟ ଦେଖନ୍ତୁ ବର୍ଷା ହେଉଛି କିନ୍ତୁ ଆମ ନଣ୍ଡୁ ଏକା ବସିକି ଏଠି ପାଠ ପଢୁଛନ୍ତି ହେଲୋ ଆମ ଚାଳ ହେଇ ଟିକେ କୋଣା ହେଇଯାଇଛି ଘର ଛାଣି ହେଇନି ପୁରା ମାନେ କଦଳୀ ପତ୍ର ବି ହେଇ ଦେଖାହେଉଛି ଏଲୋ ଏଲୋ ପାଚିଲା କଦଳୀ ପତ୍ର ସେଇଥିପାଇଁ ଏଠି ଟିକେ ବର୍ଷା ବି ପକାଉଛି ହଁ ଆମ ନଣ୍ଡୁ କହୁଛନ୍ତି ଏଠି ଅଳ୍ପ ହେଇଛି ହେଲେ କିନ୍ତୁ ଏପଟରେ ମାନେ ଜୋରେ ବର୍ଷା ପକାଉଛି ସେ ପାଲ ସେଇଠି ଧୀରେ ହଁ ବାସ୍ ସେଠ ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍ ଆମ ଚାଳ ଚାଳ ଉପରେ କେମିତି କୋଣା ହେଇଯାଇଛି ତ ଘର ଛାଣି ହେଇନଥିଲା ଆର ବର୍ଷ ଏଇଟା ସେପଟା ହେଇଥିଲା ସେଇଟା ଜଏଣ୍ଟ ମୁଣ୍ଡରେ ସେଇଟା ବର୍ଷା ପକାଉଛି ହେଇ କଦଳୀ ପତ୍ର ଦେଖାହେଉଛି କିନ୍ତୁ ଏଇଟା ପୁରା ଆକାଶ ଦେଖାହେଉଛି ହେଇ ଏପଟ କୋଣା ଏପଟ କୋଣା ମାନେ ଟୋଟାଲି ହେଇ ଟୋଟାଲି ଏ ଘରର ଅବସ୍ଥା ହିଁ ନାହିଁ ଭାଇ ଗାଡ଼ି କାଢ଼ୁଛନ୍ତି ମୋ ନଣ୍ଡର ଗାଡ଼ି ଆଉ ସାଇକେଲ ହେଉଛି ଫେଭରାଇଟ୍ ତୋର ଗାଡ଼ି ସାଇକେଲ ଚଲାଇବା ପାଇଁ ତୋ ଇଣ୍ଟରେଷ୍ଟେଡ୍ କାହିଁକି ନଣ୍ଡ ହଁ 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 ସେଇଟା ନେଇ ଆସ ନେଇ ଆସ ନଣ୍ଡୁ କେମିତି ଏଇ ପାଲ ଟେକୁଛନ୍ତି ଦେଖନ୍ତୁ ଗୋଟେ ଫ୍ୟାନ୍ ପତା ଥାଉ ତା ଭିତରେ ଦେଖନ୍ତୁ ଫ୍ରେଣ୍ଡ ବାହାରେ କେତେ ଜୋରସେ ହିଁ ବର୍ଷା ହେଉଛି ମାନେ ପୁରା ଜୋର ଜୋର ବର୍ଷା ହେଉଛି ମୁଁ ଏବେ ଯାଉଛି ଚଉରା ପାଖକୁ କାହିଁକି ନା ବର୍ଷା ପକାଉଛି ଦୀପଟା ଲିଭିଯିବ ଫ୍ରେଣ୍ଡସ୍ ଦେଖନ୍ତୁ ଖାଇବା ପାଇଁ ଆମର ଆଜି କ'ଣ ହେଇଛି ପୁରୀ ମଟର ତରକାରୀ ଆଉ ମିକ୍ସଚର ବି ଲୋକମାନଙ୍କର ଦେଲେନି ଆଉ ବହୁତ ସାରା ଲୁଣ ବହୁତ ସାରା ପିଆଜ ଆଉ ସେ ତାଙ୍କର ଭାତ ଖାଇବେ ତ ଆଉ ଗୋଟେ ଜିନିଷ ବି ଅଛି ସେଇଟା ଅନବକ୍ସିଂ ହେବ ଏବେ ଆଉ ଗୋଟେ ଯେଉଁ ଜିନିଷ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ ସେଇଟା ତ ଫେଭରାଇଟ୍ ଲୋକମାନଙ୍କର କ'ଣ ଗେସ୍ କରନ୍ତୁ ହେଇଥିବ ହେଇ ଆସିଗଲା ବର୍ତ୍ତମାନ ତାକୁ ଅନବକ୍ସିଂ କରାହେବ ତ ଏଇଟା ତ ଲୋକମାନଙ୍କର ନିତିଦିନିଆ ଖାଇବା ଆଉ ଗୋଟେ ଦିନ ନ ଖାଇଲେ ବି ଗେଜେ ଗେଜେ ବି କହିବେ ନାଇଁ ମୋର ସେଇଟା କାହିଁକି ଆଣିଲୁନି ନା ତ ପ୍ରତ୍ୟେକ ଦିନ ତାଙ୍କର ମୋମୋ ଦରକାର ଯାହା ହେଇଯାଉ ପଛେ ରେଡ୍ ସସ୍ଟା ଭଲ ଲାଗେ ନା ହ୍ୱାଇଟ୍ ସସ୍ଟା ରେଡ୍ ତ ରେଡ଼୍ଟା ରାଗ ଲାଗେ ଆଉ ତ ମୋମୋ ଗୁଡ଼ା ଖୋଲ ମୁଁ ଦେଖିବା କେମିତି ହେଇଛି ଆଉ ଏଠି ପୁରୀ ପୁରା ଯେମିତି ହେଇଛି ନା ପୁରା ମସ୍ତ ଲାଗୁଛି ଯଦି ପାଞ୍ଚଟା ନ ଖାଇବାରେ ଥୋଇଦେବି ତ ପାଞ୍ଚଟା କହୁଛନ୍ତି ଯଦି ନ ଖାଇବାରେ ଥୋଇଦେବି ନାହିଁ ମୁଁ ଖାଇଦେବି ମୋତେ ଲାଗୁଛି ତ ମୋମୋ ହେଇ ଧଳା ହେଇଗଲାଣି ପୁରା ବଡ଼ ବଡ଼ ସାଇଜ୍ର ମୋମୋ ଛଅଟା ତମର ଗୋଟାଏ କହୁଛନ୍ତି ପାଞ୍ଚଟା ମୋର ତ ପୁରୀ ଅଛି ପୁରୀ ଖାଇବି କହୁଛନ୍ତି ବ୍ଲଗ୍ରେ ନ ପକେଇବା ପାଇଁ ପୁରୀ ହେଇଛି ବୋଲି ତ ସେ ତ ଭାତ ଖାଇଲେ ତ ଫ୍ରେଣ୍ଡସ୍ ଆମେ ଆଗେ ଖାଇଦେଉ ତାପରେ ଶୋଇବା